ଗୋଟେ ଭଅଁର ବୁଲି ବୁଲି ଆସି ଫୁଲ ପାଖରେ ପହଞ୍ଚିଲା। ଫୁଲଟି ପଚାରିଲା, ଆରେ ଭଅଁର, ତୋ ମନ ଦୁଃଖ କାହିଁକି ଏତେ? ଭଅଁରଟି 2 ମିନିଟ୍ ନୀରବ ରହି କହିଲା, ଆରେ ନାଇଁ, ଆଜି ମୁଁ ଜାଣିଲି ଏ ଦୁନିଆରେ ଅନେକ ପ୍ରକାର ଲୋକ ଅଛନ୍ତି। ଫୁଲଟି କହିଲା, ଏହା ତ ସତ, ତୁ କ'ଣ ଆଜି ଜାଣିଲୁ? ଭଅଁରଟି କହିଲା, ଆରେ ନାଇଁ, ଦୁନିଆରେ ଅନେକ ଲୋକଠାରୁ ନିଜ ଲୋକ ହିଁ ନିଜକୁ ଧୋକା ଦିଅନ୍ତି। ଫୁଲଟି କହିଲା, ଆରେ କିଏ ତୋ ସହିତ ଧୋକା ଦେଇଛି? ଭଅଁରଟି କହିଲା, ଆରେ ନାଇଁ, ମୁଁ ଯାହାକୁ ଅତି ନିଜର ଭାବୁଥିଲି ସେ ମୋତେ ଆଜି ଛାଡ଼ି ଚାଲିଗଲା।